नमस्कार आमर स्वास्थ्य भित्तिक कार्यक्रम प्रेस्क्रिप्शन को स्वागत करछि मोनिमा। प्रतिदिन बढ़ुची रोगी संख्या भिन्न भिन्न रोग लोक कबलित करुच्ची एथिपाई आम आपको सचेतन करुचु। प्रति सप्ताह जन जन डॉक्टर रोचान आम सहित जन जन विशेषज्ञ जहाद्वारा जहाँ सहित आप कथा आपण रोगर निराकरण बुझुंट एथिपाई आम स्वास्थ्य भित्तिक कार्यक्रम और आपण को सचेतन करने आम कार्यक्रम प्रेस्क्रिप्शन। वर्तमान शीत दिन आीत दिन जो आसी जाए समस्त मनरे गोटे प्रश्न थाए आम स्किन प्रॉब्लम केत स्किन ड्राई हो तो आदि स्किन ड्राई होमती करेंगे तार कारण कौन कौन पे स्किन ड्राई होमी तार निराकरण करेंगे से आम सहित आज डर्माटोलोजिस्ट डॉक्टर मानस रंजन पुहान अच्छा सर स्वागत करम कार्यक्रम को। सर जो शीत दिन आसे प्रथम आम मन को आसे आम स्किन ड्राई होठ फाटू कि मुँह फाटू कारण कौन प्रमुख यार होची तो स्किन ड्राई होवार देखो तो स्किन टा होची आमर गोटे ऑर्गन जोटा कि पूरा बॉडी को कवर करुचे से कौन हुए आपणकर जितेबले खरा दिने गरम हुए आमर जो ब्लड वेसल्स गुड़ा अच्छी बा जो शिरा धमनी अच्छी से बहुत अधिका ब्लड आसे स्किन को चर्मरु कौन हुए हिटटा बाहर को पड़ाए शीत दिन ता उल्टाटा हुए जो थंडा पड़ जाए आपण स्किन को ब्लड सप्लाई कमी जाए सहित तो कौन हुए आमर जो हिटटा बॉडी रे प्रिजर्व होकर रुए सो बाहर को हिटटा रेडिएट हो पारे तेना जो ब्लड सप्लाई कमी जाए धीरे धीरे कौन हुए जो स्किन रो नरीशमेंट मैंने गोटे चर्मटा बचापी जमी गोटे गच बचापी पा दरकार हो चर्म बचापी आमको सब न्यूट्रिएंट दरकार हुए तेणु शीत दिन कौन हुए स्किन को ये सब जिन कमी जाए ऑयल कंटेंट कमी जाए तेणु चर्म आस्ते आस्ते ड्राई हो जाए शुष्क हो जाए और फाटवा स्टार्ट हो जाए सो से बेसिकाली जो देखिए शीत दिन आसिले जमा पड़े बट किसी दिन पर आमर सब जगार फाटवा स्टार्ट हम सॉफ्ट जगह जमी लिप आगे फाटवा स्टार्ट हुए तापर धीरे धीरे जोड़ा सब गोड़े सीन मानते जो कौ गोड़ आग भागटा तापर धीरे धीरे पूरा देहरे ही फाटवा स्टार्ट हो जाए। सर आ गोटे आम देखुचे स्किन ड्राई हो तो कुंडी हवा भी स्टार्ट हो जाए कौन हुए जो आम स्किन टाक गोटे नर्माल रखापी हेले चर्मर नरीशमेंट जो मुझे कहली आपण को आर्द्रता दरकार ह्यूमिडिटी दरकार तापर सब विटामिन सब जिन दरकार जी परिमाण जदि आम स्किन को ब्लड सप्लाई कमी जाऊँगी कौन हम जितेबले प्रति 45 दिन में आम गोटे लेयार आम डैमेज हो जाए नुआ लेयार बाहर नुआ नुआ पूरा गोटे नुआ चर्म तैयार हो जाए 45 दिन में धीरे धीरे कौन हुए स्किन अधिका डेड हो जाए जदि किसी सेल गुड़ा डेड हो डेड स्किन गुड़ा चुपा होकर बाहर से जो ड्राई हो जाए जो भी डेड हो गला स्किन ताने नर्माल जिनसा डैमेज हो गला नर्माल जिनस डैमेज हो गला मैंने एक्जिमाटाइजेसन हम जो किसी डिजिज अच्छी एग्राभेट हम तापर सब इनफ्लामेसन कुंडे हम सेकेंडरी इनफेक्शन हम ये आमर बहुत कुंडे हवा स्टार्ट हो जाए इरीटेसन स्टार्ट हो जाए सो बेसिकली गोटे बहुत अनकम्फर्टेबल सिचुएसन को आम आसी जाऊ। सर कौन आम निराकरण कौन करवा प्रथम तो जो शीत दिन आसूसी मन करते डिसेम्बर में आम शीत आसीगला ता पूर्व को आमको कौन कौन निराकरण करने को पड़े ये जमी आम देखिले जमी गोटे जगार मटीटा फाटू के शीत जो शीत दिन आसगला चारिड़ पा लेयार कमीगला देखिए मटी सब फाटिकी आमती सेम सिचुएसन आम चर्म हो से समय देखिए डेंड्रो भी बहुत बढ़ी जाऊँगी और चारिड़े स्किन फाटवा लगला तेणु आमको प्रॉपर हाइड्रेशन मेंटेन करवाई पड़ो जमी कहली जोटा कहली आम ब्लड सप्लाई कमीटा से इनहेरेंट जिनस कंट्रोल करूँ स्किन जी एमाउंटर ह्यूमिडिटी जो आम मॉइस्चर कंटेंट बा आर्द्रता अच्छी ताकू एयर को जीवापाई दबा ना किमी दबाने कौन करेंगे आप जो गाधौं गाधेलापर आपंकर स्किन उदा थी से ही समय तेल लगे दिंतु तेल कौन हुए तेल गोटे बेरियर भाया कम कै मैंने आपको एपट मानने व्टर बाहर को जीवापेट हाँप दबनी कि बाहर व्टर भितर को पशाप दब ना से आप तेल लगौं से कौन हुए गाधे सारापर देह ओदा थी तापर तेल लगौं तेल जहाँ व्टर कंटेन्ट अच्छी प्रिजर्व होकर र तेलटा को आम गोटे मानते प्रमुख औषध भाव व्यवहार करवा जी घर हिसाब से धरूँ सर जन कलर अच्छा मुंबई रू हेलो हेलो नमस्कार मैडम आज्ञा आज्ञा कहुत सर आप कौन समस्या रही सर नमस्कार आज्ञा नमस्कार सर मोर जो गाल सब थंडा पड़ा बेलू सब फाटू भेसलिन लगे किसी कम कर मुँह सर देह सारा सर मारी जाऊँ सब से मेडिसिन सर से मेडिसिन खाया पड़ो कि
ଆଜ୍ଞା ଦେଖନ୍ତୁ ଏଇସବୁ ଜିନିଷଟା ହେଉଛି, ଏଇଟାକୁ ହେଉଛି କହୁଛୁ ଆମେ ପ୍ରିଭେନ୍ସନ୍, ବା ଆପଣ ହେବା ପୂର୍ବରୁ ହିଁ ତାକୁ ପ୍ରିଭେଣ୍ଟ ମାନେ ତା ଆଗରୁ ପ୍ରିକସନ୍ ନିଅନ୍ତୁ, କାହିଁକି ଥରେ ଫାଟିଗଲା ପରେ ତାପରେ ପୁଣି ନର୍ମାଲ୍ ସ୍କିନ୍ ଆସିବା ପାଇଁ ଟାଇମ୍ ଲାଗିବ। ତେଣୁ ଭେସଲିନ୍ ଆପଣ ଲଗାଇଲେ ବହୁତ ଭଲ, କିନ୍ତୁ ଭେସଲିନ୍ ଲଗାଇବାର ପଦ୍ଧତିଟା ଯେମିତି କହିଲେ ଉଦା ଥିବ ତା ଉପରେ ଭେସଲିନ୍ ଲଗାଇବା ଦରକାର। ଆଉ ଡିପେଣ୍ଡ କରୁଛି ଆପଣ କେଉଁ ଏରିଆରେ ରହୁଛନ୍ତି, ଯଦି ଆପଣ ବହୁତ ଡ୍ରାଏ ଏରିଆରେ ରହୁଛନ୍ତି ସମଟାଇମ୍ସ କ'ଣ ହେବ, ସିଏ ପାଣି ଆହୁରି ସ୍କିନ୍ରୁ ବାହାର କରିକି ଏୟାର୍କୁ ବି ଦେଇଦେବ। ତେଣୁ ବେଷ୍ଟ ହେଉଛି ସବୁବେଳେ ଅଏଲ୍ ବା ତେଲ ଲଗାଇବା ସବୁଠୁ ଭଲ। ଆଉ ତେଲ ଭିତରେ ଆପଣ ଯେକୌଣସି ତେଲ ଲଗାଇ ପାରିବେ, କାହିଁକି ଯେଉଁ ତେଲଟା ଆପଣ କସ୍ମେଟିକାଲି ଆପଣ ଭଲ, ବହୁତ ଜଣଙ୍କୁ ସ୍ମେଲ୍ ଭଲ ଲାଗେନି ଯଦି ନଡ଼ିଆ ତେଲର ସୋରିଷ ତେଲ, ଆମ ପାଇଁ ମେଡ଼ିକାଲି ସବୁଗୁଡ଼ା ସମାନ, ଆପଣ ଯେକୌଣସି ତେଲ ଲଗାଇ ପାରିବେ। ବେସିକାଲି ଏଇସବୁ ଡ୍ରାଏନେସ୍ର ଟ୍ରିଟମେଣ୍ଟର ବେଶୀ ଆବଶ୍ୟକତା ନାହିଁ, ବଟ୍ ଆପଣ ଯଦି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ଯେମିତି ଆପଣ ଗାଧେଇବା ବେଳେ ବହୁତ ଗରମ ପାଣି ବ୍ୟବହାର କରିବେ ନାହିଁ, କାହିଁକି ବହୁତ ଗରମ ପାଣି ବ୍ୟବହାର କଲେ ଆପଣଙ୍କର କ'ଣ ହେବ, ତାପରେ ଯେଉଁ ଗରମ ପାଣିଟା ଯେତେବେଳେ ଏଭାପୋରେଟ୍ ହେବ ସିଏ ସ୍କିନ୍ରୁ ପୁଣି ଚର୍ମରୁ କିଛି ପାଣି ବାହାର କରିକି ନେଇକି ପଳାଇବ। ସେଥିପାଇଁ ନଖ ଉଷୁମ ପାଣି ବ୍ୟବହାର କରନ୍ତୁ, ବହୁତ ହଟ୍ ୱାଟର୍ ବ୍ୟବହାର କରନ୍ତୁ ନାହିଁ, ସେଥିରେ ଟିକିଏ ଲୁଣ ମିଶାନ୍ତୁ, ତାଦ୍ୱାରା କ'ଣ ହେବ ଆମର ହ୍ୟୁମିଡ଼ିଟିଟା ଭଲ ପ୍ରିଜର୍ଭ ହୋଇକି ରୁହେ ସ୍କିନ୍ରେ। ତା ସହିତ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ତା ପୂର୍ବରୁ ପ୍ରଥମେ ମୁହଁ ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ କିଛି ଗୋଟେ ମଶ୍ଚରାଇଜର୍ ଲଗାନ୍ତୁ, କାହିଁକିନା ମୁହଁରେ ତେଲ ଲଗାଇବା ସମ୍ଭବ ନୁହେଁ, ସେଥିରେ ବ୍ରଣ ହେବାର ବହୁତ ଚାନ୍ସ ଥାଏ। ମୁହଁରେ ଆପଣ ମଶ୍ଚରାଇଜର୍ ଲଗାନ୍ତୁ, ଦେହରେ ତେଲ ଲଗାନ୍ତୁ ଏବଂ ବାରମ୍ବାର ଲଗାନ୍ତୁ। ତା ସହିତ ଆପଣଙ୍କର ୱାଟର୍ କଣ୍ଟେଣ୍ଟକୁ ମେଣ୍ଟେନ୍ କରିବା ପାଇଁ ସଫିସିଏଣ୍ଟ ଯେତିକି ଦରକାର ଆମର ବଡି ପାଇଁ ସେତିକି ପାଣି ପିଅନ୍ତୁ। ତା ସହିତ ଯେଉଁ ଭେଜିଟେବଲ୍ସ ରହିଲା ଗ୍ରୀନ୍ ଲିଫି ଭେଜିଟେବଲ୍ସ ଯେଉଁଟା ଆମେ କହୁଛୁ ବା କଞ୍ଚା ଫଳ ପନିପରିବା, ଏହିସବୁରେ ଯେଉଁଥିରେ ୱାଟର୍ କଣ୍ଟେଣ୍ଟ ଆପଣଙ୍କ ବଡିକୁ ଆସିବ, ଶୀତଦିନେ ୟୁଜୁଆଲି ସେହିସବୁ ଜିନିଷ କାଫି କମିଯାଏ। ସାର୍ ପ୍ରମୁଖ କାରଣ ମାନେ ଆମେ ଦେଖୁଛୁ ଯେ ଯଦି ସବୁଜ ପନିପରିବା ସତେଜ ପନିପରିବା ଖାଆନ୍ତୁ ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ, ଯଦି ଆପଣଙ୍କର ସ୍କିନ୍ ଗ୍ଲୋ କରିବାକୁ ଚାହୁଁଛନ୍ତି ଆଉ ବିଶେଷ କରି ଶୀତଦିନ ଯେହେତୁ ବଡି ମଶ୍ଚରାଇଜର୍ କମ୍ ପାଉଛି। ସାର୍ ଆଉ ଗୋଟେ ସମସ୍ୟା ଦେଖାଯାଏ ଯେ କେଶ ମାନେ ଡ୍ୟାଣ୍ଡ୍ରଫ୍ଟା ଆମର ଅଧିକ ହୋଇଯାଏ, କିଛି ଜଣଙ୍କର ବର୍ଷବ୍ୟାପୀ ଚାଲିଥାଏ ବର୍ଷ ତମାମ, ଆଉ କିଛି ଜଣଙ୍କର ଯେତେବେଳେ ଶୀତ ଆସେ ସେହି ସମୟରେ ଡ୍ୟାଣ୍ଡ୍ରଫ୍ ଷ୍ଟାର୍ଟ ହୋଇଯାଏ, ଯାହାଦ୍ୱାରା କି ଲୋକଙ୍କର ଇରିଟେସନ୍ ବି ବଢ଼ିଯାଏ ଗୋଟେ ଡ୍ୟାଣ୍ଡ୍ରଫ୍କୁ ନେଇକି ବାହାରକୁ ଯିବାକୁ ହଉ କି ଘରେ ରୁହନ୍ତୁ। ମୁଁ ଯେମିତି କହିଲି ଆମର ଚର୍ମଟା ପ୍ରତି 45 ଦିନରେ ଗୋଟେ ରିନୁଆଲ୍ ହେଉଛି, ମାନେ ଗୋଟେ ନୂଆ ଚର୍ମ ତିଆରି ହୋଇଯାଉଛି। ସୋ ମୁଣ୍ଡରେ ବି ସେମ୍ ସିଚୁଏସନ୍ ହେଉଛି, ପ୍ରତ୍ୟେକ ମାସେ ଦେଢ଼ ମାସରେ ଆମର ଗୋଟେ ନୂଆ ସ୍କିନ୍ ତିଆରି ହେଉଛି ଏବଂ ଏଇ ଚୁପାଗୁଡ଼ା ବାହାରିବାକୁ ଲାଗୁଛି। ନର୍ମାଲି କ'ଣ ହୁଏ, ଶୀତଦିନ ଆସିଲେ 2-3 ଜିନିଷ ହୁଏ। ପ୍ରଥମ ଜିନିଷ ହେଉଛି ଶୀତଦିନ ପୂର୍ବରୁ ଆମର ବର୍ଷା ଦିନ ଆସୁଛି। ସୋ ବର୍ଷା ଦିନ ସମୟରେ ଆମ ଦେହରେ ବହୁ ପରିମାଣରେ ଫଙ୍ଗସ୍ ଥାନ୍ତି, ଯେଉଁ ଫଙ୍ଗସ୍ ଦ୍ୱାରା କ'ଣ ହେବ, ସ୍କାଲ୍ପରେ ବେସିକାଲି ଯେଉଁ ମୁଣ୍ଡ ଭିତରେ ସେଇ ଫଙ୍ଗସ୍ ଯୋଗୁଁ କିଛି ଇନ୍ଫ୍ଲାମେସନ୍ ବା ଯେଉଁ ଷ୍ଟାର୍ଟ ହୁଏ ଯେଉଁ ପ୍ରୋସେସ୍ଟା, ସେ ଧୀରେ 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 ବଢ଼ିକି ତାକୁ ସ୍ୱେଲିଂ ବା ଫୁଲେଇ ଦିଏ ସ୍କିନ୍ ଗୁଡ଼ାକୁ। ଯେତେବେଳେ ସେ ସ୍କିନ୍ଟା ଶୀତଦିନ ଆସିଗଲା ସବସାଇଡ଼୍ କରେ, ସେଗୁଡ଼ା ସବୁ ଚୁପା ହୋଇକି ବାହାରେ। ତେଣୁ ଡେଣ୍ଡ୍ରଫ୍ କୌଣସି ରୋଗ ନୁହେଁ ବା ଡିଜିଜ୍ ନୁହେଁ, ସେଇଟା ଏଇଟା ଗୋଟେ ଏକ୍ସେସ୍ ଏକ୍ସଫୋଲିଏସନ୍, ମାନେ ଅତ୍ୟଧିକ ମାତ୍ରାରେ ଚର୍ମ ଛାଡ଼ିବାକୁ ଆମେ ଡେଣ୍ଡ୍ରଫ୍ କହୁ। ୟାର ବି କାରଣ ମାନେ ନିରାକରଣ ବି ଅଛି ଡେଣ୍ଡ୍ରଫ୍ର। ସାର୍ ଆଉ ଜଣେ କଲର୍ ଫୋନ୍ କରିଛନ୍ତି, ହ୍ୟାଲୋ। ହ୍ୟାଲୋ, ହଁ କୁହନ୍ତୁ ସାର୍, ଆପଣଙ୍କର କ'ଣ ସମସ୍ୟା ରହିଛି ଶୀତଦିନେ ତ୍ୱଚାକୁ ନେଇକି? ମୁଁ କଟକରୁ ମନୋରଞ୍ଜନ ବେହୁରା କହୁଛି। ଯେ ମୋର ଗୋଟେ ଗୋଡରେ ଗୋଟା ପ୍ରକାର ଭାତୁଡ଼ି ହଉଛି, ଯୋଉଟା ମାନେ ଯେମିତି କୋବି ବନ୍ଧାକୋବି ଭଳିଆ ଟିକେ ଟିକେ ଏଇଟା ଭାତୁଡ଼ି ହଉଛି। ସେ ଭାତୁଡ଼ି 10 ବର୍ଷ ହେଲାଣି ମୁଁ ମେଡିସିନ ଖାଉଥିଲି, ମତେ ଜଣେ ଡକ୍ଟର ବହୁତ ଷ୍ଟେରଏଡ୍ ଦେଇଦେଲେ ବର୍ଷେ ଖଣ୍ଡେ ଖାଇବା ପାଇଁ, ମୋର ଏମିତି ଡାଇବେଟିସ୍ କରିବା ବାହାରି ପଡିଲା। ଆଉ ତାପରେ ମୁଁ ସେଟାକୁ ସେ ଭାତୁଡ଼ିରେ ଯେତେ ଖାଇଲେ ମେଡିସିନ ମଧ୍ୟ ସେଟା କମୁନି, ସେଟା କମୁଛି ବଢ଼ିଯାଉଛି, କମୁଛି ବଢ଼ିଯାଉଛି। ଆଉ ଶୀତ ଦିନରେ କି ଖରା ଦିନରେ ମଧ୍ୟ ସେଟା କୁଣ୍ଡେଇ ହେଉଛି ଏବଂ ପୂର୍ଣ୍ଣିମା ସମୟରେ ଅଧିକ ବଢୁଛି, ଅମାବାସ୍ୟା ସମୟରେ କମିଯାଉଛି। ସାର ଅଧିକ ଶୀତଦିନ ଆଉ ଖରା ଦିନ ଅଧିକ କୁଣ୍ଡେଇ ହେଉଛି? ହଁ ଶୀତ ଦିନ ହଉ କୁଣ୍ଡେଇ କିନ୍ତୁ ହଉଛି, ଆଉ ବେଶୀ ସକାଳୁ ଉଠିଲା ପରେ କୁଣ୍ଡେଇ ବେଶୀ ଜୋରେ ହଉଛି। ମାନେ ଏଇଟା କ'ଣ ହୁଏ, ଏଥିରେ 2 ପ୍ରକାର ପସିବିଲିଟି ଥାଏ। ଆମର ଗୋଟେ ଭାଇରାଲ୍ ଇନଫେକ୍ସନ୍ ଅଛି, ଯେଉଁଟା ଭାଇରାଲ୍ ୱାର୍ଡ କହୁଛୁ, ଯେମିତି ଏବେ କରୋନା ଭାଇରସ୍ ଚାଲିଛି ସିଏ ବି ସେମିତି ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍। ନର୍ମାଲି ଯେମିତି ଆମେ ଏବେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯେମିତି କରୋନା ଭାଇରସ୍ରେ ଆମ ପାଖରେ ଟ୍ରିଟମେଣ୍ଟ ନାହିଁ, ସେମିତି ମେଜରିଟି ଅଫ୍ ଭାଇରାଲ୍ ଇନଫେକ୍ସନ୍ରେ ଆମକୁ ଡାଇରେକ୍ଟ ଆଣ୍ଟିଭାଇରାଲ୍ କିଛି ନଥାଏ, ତେଣୁ ତାକୁ ଇନଡାଇରେକ୍ଟ ୱେରେ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ। ତା ଛଡ଼ା ଆଉ କିଛି ରୋଗ ଅଛି, ଯେମିତି ଲାଇକେନ୍ ପ୍ଲାନସ୍ ହେଲା, ସେଗୁଡ଼ା ବି ଏଇଭଳିଆ ପ୍ରେଜେଣ୍ଟ କରେ। ତେବେ ପ୍ରଥମ କଥା କ'ଣ ହୁଏ, ଯେତେବେଳେ ଏଗୁଡ଼ା ଲଙ୍ଗ୍ ଟର୍ମ ଡିଜିଜ୍ ଥାଏ, ଏଇସବୁ ଜିନିଷ ଗୁଡ଼ାକୁ ୟୁଜୁଆଲି ଲୋକଙ୍କର କିଛି ଦିନ ଟ୍ରିଟମେଣ୍ଟ ପରେ ପେସେନ୍ସ ପଳାଏ। ସେଥିପାଇଁ ଆପଣ ଯଦି ପ୍ରପର୍ ଟ୍ରିଟମେଣ୍ଟ କରିବେ ଏବଂ ରେଗୁଲାରିଟି ମେଣ୍ଟେନ୍ କରିବେ, ଏଇଟା ମଧ୍ୟ ଠିକ୍ କରିହେବ। ଏବଂ ସେତେର ଶୀତଦିନ ସହିତ ସେମିତି କିଛି ନାହିଁ, ଯେମିତି ଜେନେରାଲାଇଜ୍ ଡ୍ରାଏନେସ୍ ହୁଏ, ତା ସହିତ ସେଇ ଜାଗାଟା ଯେହେତୁ ସେଥିରେ ଚମଡ଼ାଟା ବହୁତ ଅଧିକା ଲେୟର୍ରେ ତିଆରି ହୋଇଥାଏ, ତେଣୁ ସେଇଟା ଟିକିଏ ଅଧିକା ଚୁପା ଛାଡ଼େ ଡ୍ରାଏ ହୁଏ, ସେଥିପାଇଁ କୁଣ୍ଡେଇ ଅଧିକା ହୁଏ। ବଟ୍ ବେସିକାଲି ଯଦି ପ୍ରାଇମେରୀ ଲିଜନ୍ଟା ଥରେ ଟ୍ରିଟମେଣ୍ଟ ହୋଇଗଲେ ସେଇଟା ଠିକ୍ ହୋଇଯିବ। ଏବଂ ସେଇଟା ତ ଆମେ
টিভিরে সেটা কই পারিবো নাই আপন যদি ডার্মাটোলজিস্ট কো প্রেসক্রিপশন অনুসারে মেডিসিন খাইবে নিহাতি সেটা ঠিক হই পারিবো আশা করছো কটকৰ মনোৰঞ্জন বাউ ফোন কৰিলে সে তাঙ্ক প্ৰশ্ন যা পচাৰিলে তাৰ উত্তৰ পাই যাই পাই পাৰিবে এবং এবে সময় হৈছে গটে ব্ৰেক ৰ ব্ৰেক পৰে খুব শীঘ্ৰ আমি আলোচনা কো ফেৰিবো ব্রেক পরে স্বাগত আমি আলোচনা করুছিলু আজি যেমতি শীত দিনে আমার ত্বচাকু নেই আমি কিপরি তার কারণ এবং নিরাকরণ আমি খোঁজছি ডক্টর আমার সাথে অছেন তাঁর সাথে আলোচনা করিবা তা পূর্বে আর জন কলর অছেন আমার সাথে তাঁর সাথে আলোচনা করিবা হ্যালো হ্যালো হ্যাঁ ম্যাডাম কোন্তু কোন আপনার প্রশ্ন রয়েছে গুড আফটারনুন ম্যাম আজ্ঞা আজ্ঞা কোন্তু মো পুরি রো কইছিলি মো নাম মানসি আজ্ঞা ম্যাডাম কোন্তু আজ্ঞা ম্যাম মো মোহরে মানে বহুত গুড়ে আনওয়ান্টেড হেয়ার সব আছে চুটকি আছে ହର୍ମୋନାଲ ଇମ୍ବାଲାନ୍ସ ହେଇକି ହଉଛି ଯୋଉଥିରେ ଆମର ଫିମେଲ୍ସ ମାନଙ୍କର ଯେତେବେଳେ ପିସିଓଡି ଥାଏ ବା ଓଭାରିଆନ୍ ସିଷ୍ଟ ଥାଏ କିମ୍ବା କୌଣସି କାରଣରୁ ଯଦି ମେଲ୍ ହର୍ମୋନ୍ ଏକ୍ସେସ୍ ହେଇଗଲା ତାହେଲେ କ'ଣ ହୁଏ ଯେଉଁ ଜାଗାରେ ଯେମିତି ମେଲ୍ ମାନଙ୍କର ନିଶଦାଡ଼ି ଉଠୁଛି ସେଇଭଳି ହେୟାର ବାହାରି ପଡ଼େ ସୋ ତାର କ'ଣ ହୁଏ ଥରେ ବାହାରିଗଲା ପରେ ୟୁଜୁଆଲି ଯଦି ହର୍ମୋନାଲ ଇମ୍ବାଲାନ୍ସ ଅଛି ତାକୁ କରେକ୍ସନ୍ କରିବା ପାଇଁ ପଡ଼ିବ ଯେଉଁଟା ବାହାରିଗଲା ତାର କୌଣସି ମେଡ଼ିକାଲ ମ୍ୟାନେଜମେଣ୍ଟ ନାହିଁ ତାକୁ କେବଳ ଲେଜର ମାଧ୍ୟମରେ ହିଁ ଆମେ ବାହାର କରିପାରିବୁ ତା ପାଇଁ ବହୁତ ନମ୍ବର ଅଫ୍ ସିଟିଂସ ଅଧିକା ଦରକାର ହୁଏ ସେଇଟା 8-10 ଥର ଲେଜର ପକାଇବା ପରେ ଯାଇକି ସେ ହେୟାର ଗୁଡ଼ା ଆସ୍ତେ ଆସ୍ତେ ପୁଣି ଥିନ୍ ହେଇଯାଏ ଆଉ ସେଗୁଡ଼ା ସବୁ ପର୍ମାନେଣ୍ଟ ହେୟାର ରିମୁଭାଲ ତାକୁ କରିବା ପାଇଁ ପଡ଼େ ନହେଲେ ଟେମ୍ପୋରାରିଲି ଯେମିତି କହିଲେ ଆପଣ ଟୁଇଜର କିମ୍ବା ଯେକୌଣସି ମାଧ୍ୟମରେ ଆପଣ ସେ ହେୟାରକୁ ବାହାର କରିପାରିବେ ଆଉ ଯେହେତୁ ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସ ଅଛି ତାହାରି ଇଫେକ୍ଟ ପାଇଁ ବି ସେ ବ୍ଲାକନେସ୍ ଗୁଡ଼ା ହେଉଛି ସୋ ଏଇସବୁକୁ ମିଶାଇକି ଗୋଟେ ଓଭରଅଲ୍ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିପାରେ ସାର୍ ଆଉ ଗୋଟେ କଥା ହେଉଛି ଆମେ ଯେତେବେଳେ ଘରେ ରହୁଛୁ ସେତେବେଳେ ଟ୍ରିଟମେଣ୍ଟ ହୋଇପାରୁଛୁ କିମ୍ବା ନଡ଼ିଆ ତେଲ ଲଗାଉଛୁ ମଶ୍ଚରାଇଜର କ୍ରିମ୍ ଲଗାଉଛୁ ତ ଆମେ ଘରୁ ବାହାରକୁ ଆସୁଛୁ ଆମେ ଘରୁ ଯେତେବେଳେ ବାହାରୁଛୁ ନଡ଼ିଆ ତେଲ କିମ୍ବା ମଶ୍ଚରାଇଜିଂ କ୍ରିମ୍ ଲଗାଉଛୁ ଯେତେବେଳେ ଆସିକି ବାହାରେ 8-10 ଘଣ୍ଟା କାମ କରୁଛୁ ସେ ସମୟରେ ବି 8-10 ଘଣ୍ଟା ମଧ୍ୟରେ ବି ସ୍କିନ୍ ଡ୍ରାଏ ହୋଇଯାଉଛି ସାର୍ ସେଇ ସମୟରେ ଆମେ ଆଉ କ'ଣ ୟୁଜ୍ କରିପାରିବୁ ଏବଂ ତା ପାଇଁ କ'ଣ ଗୋଟେ ପର୍ମାନେଣ୍ଟ ସଲ୍ୟୁସନ୍ କିଛି ପ୍ରଫେସନ୍ ଅଛି ଯେଉଁଥିରେ ଯେମିତି ଆମେମାନେ ସବୁ ଡାକ୍ତରମାନେ ଆମର ପାରାମେଡ଼ିକାଲ ହେଲ୍ଥ ୱାର୍କର୍ସ ମାନେ ଆମକୁ ବାରମ୍ବାର ଯେତେବେଳେ ପେସେଣ୍ଟ ଦେଖୁଛୁ ଆମକୁ ହାତ ଧୋଇବା ପାଇଁ ପଡ଼େ ଗ୍ଲୋଭ୍ସ ପିନ୍ଧିବା ପାଇଁ ପଡ଼େ ସେହିସବୁ କଣ୍ଡିସନରେ ଆମକୁ ବାରବାର ହାତ ଧୋଇବା ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ୁଛି ଆମକୁ ଅଫିସରେ ବା ଆମ ଟେବୁଲ ଉପରେ ଆମକୁ ମଶ୍ଚରାଇଜର ରଖିବା ପାଇଁ ପଡ଼ୁଛି ଯେତେଥର ଆମେ ହାତ ଧୋଉଛୁ ତାପରେ ମଶ୍ଚରାଇଜର ଲଗାଇବା ପାଇଁ ପଡ଼ିବ ତାପରେ ଯେଉଁମାନେ କିଛି ପ୍ରଫେସନ୍ ଅଛି ଯେଉଁମାନେ ଦିନସାରା ମେକଅପ୍ ନେଉଛନ୍ତି ତ ସେମାନଙ୍କୁ କ'ଣ ହେବ ମେକଅପ୍ ନେବା ପୂର୍ବରୁ ମଶ୍ଚରାଇଜର ଲଗାଇକି ମେକଅପ୍ ନେବେ ଏବଂ ରାତିରେ ଖୋଲା ଛାଡ଼ିବେ ସୋ ଦେଟ୍ ଏଟଲିଷ୍ଟ କିଛି ସମୟ ସ୍କିନ୍ ଯଦି ନର୍ମାଲ ରହିବ ଫେସ୍ଟା ଡ୍ୟାମେଜ୍ ହେବ ନାହିଁ ସାର୍ ରାତିରେ ଆମେ ଶୋଇଲା ବେଳେ କହୁଛନ୍ତି କୌଣସି ପ୍ରକାର ବି ଲଗାଇବା କଥା ନୁହେଁ କେବଳ ଯଦି ଲଗାଇବେ ଲାଇଟ୍ ମଶ୍ଚରାଇଜର ଲଗାଇବେ ଏବଂ ଏଇ ଯେଉଁ ମଶ୍ଚରାଇଜର କଥା କହିଲି ଆପଣ ତେଲଟା ହେଲା କମନ୍ ମ୍ୟାନ୍ ଜିନିଷ ବଟ୍ କମନ୍ ମ୍ୟାନ୍ ମଶ୍ଚରାଇଜର ବଟ୍ ତା ସହିତ ଯେମିତି ଫେସ୍ରେ ଆପଣ ତେଲ ଲଗାଇ ପାରିବେନି ବହୁତ ସମୟ ଜଣଙ୍କୁ ତେଲ ଭଲ ଲାଗେନି ସେଥିପାଇଁ ମାର୍କେଟରେ ବହୁତ ପ୍ରକାର ମଶ୍ଚରାଇଜର ଅଛି ଏବଂ ସେଇ ମଶ୍ଚରାଇଜର ଚଏସ୍ କରିବା ଆକ୍ଚୁଆଲି ଗୋଟେ ବଡ଼ ଡିଫିକଲ୍ଟ ଜିନିଷ ସେଥିପାଇଁ ଆପଣ ଯଦି ଆପଣଙ୍କର ଡର୍ମାଟୋଲୋଜି ସ୍କିନ୍ ସ୍ପେଶାଲିଷ୍ଟଙ୍କ ପରାମର୍ଶ କ୍ରମେ ଆପଣ ଯଦି ମଶ୍ଚରାଇଜର ଲଗାଉଛନ୍ତି ବହୁତ ପ୍ରକାର ମଶ୍ଚରାଇଜର ଅଛି ତା ଇଫେକ୍ଟଟା ବହୁତ ଅଧିକା ସମୟ ରୁହେ ଏବଂ ଡିଜିଜ୍ ସ୍ପେସିଫିକ୍ ମଶ୍ଚରାଇଜର ମଧ୍ୟ ଅଛି ଯେମିତି ଆପଣ ସପୋଜ୍ ସୋରିଆସିସ୍ ଅଛି ବା ଆପଣଙ୍କର ଆଟୋପିକ୍ ଡର୍ମାଟାଇଟିସ୍ ଅଛି ତାହେଲେ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ମଶ୍ଚରାଇଜର ଦରକାର ଆପଣଙ୍କର ଆକ୍ନି ପ୍ରୋନ୍ ସ୍କିନ୍ ବା ବ୍ରଣ ବହୁତ ବାହାରୁଛି କିମ୍ବା ଆପଣଙ୍କର ଅଏଲି ସ୍କିନ୍ ତାହେଲେ ଆପଣଙ୍କୁ ଲୋସନ୍ ବେସ୍ଡ ମଶ୍ଚରାଇଜର ଦରକାର ବଟ୍ କିଛି କମନ୍ ଜିନିଷ ମନେ ରଖିବେ ଯେତେବେଳେ ଆପଣ ମାର୍କେଟରୁ ବି ମଶ୍ଚରାଇଜର କିଣୁଛନ୍ତି ଦେଖିବେ ଫେସ୍ରେ କୌଣସି ଯେଉଁ ଆମେ କୋଲ୍ଡ କ୍ରିମ୍ ଯେଉଁଟା କହୁଛେ ସେଇଟା ଆକ୍ଚୁଆଲି ବହୁତ ଡେଞ୍ଜରସ୍ କୋଲ୍ଡ କ୍ରିମ୍ ଗୁଡ଼ା ସବୁ ଅଏଣ୍ଟମେଣ୍ଟ ବେସ୍ଡ ସୋ ଅଏଣ୍ଟମେଣ୍ଟ ବେସ୍ ମଶ୍ଚରାଇଜର ଗୁଡ଼ା କେବଳ ଗୋଡ଼ ହାତ ପାଇଁ ଭଲ ହାତ ପାଦ ପାଇଁ ଆଉ ଯଦି ଫେସ୍ରେ ଲଗାଉଛନ୍ତି ସବୁବେଳେ ଲୋସନ୍ ବେସ୍ଡ ମଶ୍ଚରାଇଜର ଯେଉଁଟା ଲୋସନ୍ କହନ୍ତି ବାହାରକୁ ବାହାରିଲେ ଲୋସନ୍ ବେସ୍ଡ କ୍ରିମ୍ ଲଗାଇବୁ ସାର୍ ଆଉ ଜଣେ କଲର୍ ଅଛନ୍ତି ଆମ ସହିତ ହ୍ୟାଲୋ ଆଜ୍ଞା ମ୍ୟାଡାମ ନମସ୍କାର ଆଜ୍ଞା ନମସ୍କାର କ'ଣ ଅଛି ଆପଣଙ୍କର ସମସ୍ୟା ଡକ୍ଟରଙ୍କ ସହିତ କେନ୍ଦ୍ରାପଡ଼ା ଅଶୋକ କହୁଥିଲେ ଆଜ୍ଞା ଅଶୋକ ବାବୁ କୁହନ୍ତୁ ମୋର ଝିଅ 5 ବର୍ଷ ଝିଅ ତାର 8-9 ମାସ ହେଲା ପାଦଟା ଫାଟୁଛି ବହୁତ ଫାଟୁଛି ଦେହରେ ଚକଡ଼ା ଚକଡ଼ା ଦାଗ ହଉଛି ଆଉ କୁଣ୍ଡେଇ ହଉଛି ସପୋଜ 10 ମିନିଟ ବସିଗଲେ ଗୋଟେ ଜାଗାରେ ତଳକୁ ଓହ୍ଲେଇ ପାରୁନି ଏତେ ଦର୍ଜ ହେଇଯାଉଛି ଫାଟିକି ପୁରା ବହୁତ ଫାଟିଛି ପାଦ ଗୁଡା ଆଜ୍ଞା ଆପଣ ପୂର୍ବରୁ କୋଉ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲେ କି ମେଡିସିନ କିଛି ଖାଉଛନ୍ତି ସେ ମୁଁ ଦେଖେଇଥିଲି କେନ୍ଦ୍ରାପଡ଼ା ଡକ୍ଟର ଦେଖେଇଥିଲି କମୁନି ସେଟା ଆଜ୍ଞା ସେ କ'ଣ ହୁଏ ଏଥିରେ ଦୁଇଟା ପସିବିଲିଟି ଆମର ଅଛି
ଆଇଦର ଆମର ଏଇଟା ଏଟୋପିକ୍ ଡର୍ମାଟାଇଟିସ୍ ବା ଯେଉଁଟା ଏକ୍ଜିମା ଆମେ କହୁଛୁ ହେଇପାରିବ, କିମ୍ବା ସୋରିଆଟିକ୍ ଲେଜନ୍ ମଧ୍ୟ ହେଇଥାଇପାରେ। ବଟ୍ ଯାହା ବି ହଉ, ଏଇ ଯେଉଁ ଡ୍ରାଇନେସ୍ ହେଇକି ଫାଟିବାର ମେଜର କାରଣ ହେଲା, ଆପଣ ଯଦି ସ୍କିନ୍ଟାକୁ ଏଲାଉ କରୁଛନ୍ତି ଡ୍ରାଏ ହେବା ପାଇଁ, ତାହେଲେ ସେଇଟା ଅଧିକା ଫାଟିଯିବ। ଯଦି ଦେହ ସାରା ଫାଟୁଛି, ଗୋଡ଼ ହାତ ଫାଟୁଛି, ବେସିକାଲି ଏଇଟା ଆଟୋପିକ୍ ଡର୍ମାଟାଇଟିସ୍ ବା ଏକ୍ଜିମା ହିଁ ହେଇଥିବ। ଏବଂ ସେଇଥିରେ କ'ଣ ହୁଏ, ଆପଣଙ୍କୁ ଭଲ କି ତେଲ ମଶ୍ଚରାଇଜର ଲଗାଇବା କଥା। ତାପରେ ଏଗେନ୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ଔଷଧ ଖାଇଲେ ଏଥିରେ ଠିକ୍ ହେଇପାରିବ। ବଟ୍ ଏଇଟା ୱାନ୍ ସଟ୍ ଥେରାପି ନୁହେଁ, ଏଇସବୁ ଜିନିଷ ଗୁଡ଼ା ଟିକେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ନେବା ପାଇଁ ପଡ଼େ, ଯେଉଁଥିପାଇଁ ପେସେଣ୍ଟସ୍ ଧରିକି ହିଁ ଆପଣଙ୍କୁ ମେଡିସିନ୍ ଖାଇବା ପାଇଁ ପଡ଼ିବ। ସାର୍ ଆଉ ଗୋଟେ କଥା, ଯେତେବେଳେ ଛୋଟ ପିଲାଙ୍କ କଥା ଆମେ ଆସୁଛି ସ୍କିନ୍ କଥା, ଆମେ ନର୍ମାଲି ଶୀତ ଦିନ ସେମାନଙ୍କୁ ଗାଧେଇ ଦେଉନା, 5-6 ଦିନ ବି ମାଆ ମାନେ ଗାଧେଇ ଦିଅନ୍ତିନି ପିଲାମାନଙ୍କୁ, ତାଙ୍କ କ୍ଷେତ୍ରରେ ଅଧିକ ଇନଫେକ୍ସନ କିମ୍ବା ସ୍କିନ୍ର ସେମିତି କିଛି ଡିଜିଜ୍ ଆସିଯିବ କି ଶୀତ ଦିନରେ ବିଶେଷ କରି? ଯଦି ଆପଣ ଯଦି ଜଣେ ଲୋକ ପୁରା ଏସି ରୁମ୍ରେ ଭିତରେ ବି ରହୁଛି, ତଥାପି ଆମକୁ ସାବୁନ ଲଗାଇ ଗାଧେଇବା ପାଇଁ ଏଥିପାଇଁ ପଡ଼ୁଛି। ମୁଁ ଯେମିତି କହିଲି, ପ୍ରତ୍ୟେକ ଦିନ ଆମର କିଛି ଚର୍ମ ଶୁଷ୍କ ମାନେ ନର୍ମାଲି ବି ପ୍ରତ୍ୟେକ ଦିନ ଆମର କିଛି ଯେଉଁ କୋଷ ଗୁଡ଼ା ଅଛି ଆମର ତ୍ୱଚାର, ସେମାନେ ଡ୍ୟାମେଜ୍ ହୁଅନ୍ତି ବା ଡେଡ଼୍ ହୁଅନ୍ତି, ଏବଂ ସେଇଗୁଡ଼ାକୁ ଯେଉଁ ଆମେ ଦେହରେ ମଳି କହୁ ସେଇଟା ବାହାରେ। ସୋ ଯଦି ଆପଣ ପିଲାମାନଙ୍କୁ ଗାଧେଇବେନି ଏଇ ଯେଉଁ ଶୀତ ଦିନେ, ଯଦି ଗାଧେଇବା ଡରରେ କ'ଣ ହୁଏ, ବହୁତ ଜଣ ମୁଁ ଦେଖିଛି 10-15 ଦିନ ଧରି ଯଦି ଜଣେ ନ ଗାଧେଇବ, ତାହେଲେ ଏଇ ଡେଡ଼୍ ସ୍କିନ୍ ଗୁଡ଼ା ବଡ଼ିରେ ରହିବ। ଏବଂ ଯେଉଁଠି ଡେଡ଼୍ ସ୍କିନ୍ ରହିଲା, ଏଗୁଡ଼ା ସବୁ ଫୁଡ଼୍ ମାନେ ଆମର ଯେଉଁ ଜୀବାଣୁ ରହିଲା, ଭୂତାଣୁ ରହିଲା ବା ଫଙ୍ଗସ୍ ରହିଲା, ସେମାନଙ୍କ ପାଇଁ ଡେଡ଼୍ ସ୍କିନ୍ଟା ହେଉଛି ଖାଦ୍ୟ। ଆପଣ ଯେତେ ଡେଡ଼୍ ସ୍କିନ୍ ରଖିଲେ ଦେହରେ, ସେତେ ଚାନ୍ସ ଅଛି ଆପଣଙ୍କର ସେକେଣ୍ଡାରୀ ଇନଫେକ୍ସନ୍ ହେବାର। ପ୍ଲସ୍ ଆପଣଙ୍କର କୁଣ୍ଡେଇ ହେବା ଷ୍ଟାର୍ଟ ହେଇଯିବ, କୁଣ୍ଡେଇ ହେଲେ ସ୍କିନ୍ ଯେତେବେଳେ କୁଣ୍ଡେଇ ହେଲା ସେଥିରେ ଇଞ୍ଜୁରୀ ହେଲା, ଇଞ୍ଜୁରୀ ହେଲେ ଆହୁରି ଇନଫ୍ଲାମେସନ୍, ସେଗୁଡ଼ା ଭିସିଅସ୍ ସାଇକେଲ୍ ଚାଲେ। ସେଥିପାଇଁ ଗାଧେଇବାରେ କିଛି ଅସୁବିଧା ନାହିଁ, ବଟ୍ ଆପଣ ପିଲାମାନଙ୍କୁ ବେଶୀ ସମୟ ଗାଧାନ୍ତୁ ନାହିଁ, ଅଳ୍ପ ସମୟ ଗାଧାନ୍ତୁ, ଯେମିତି କହିଲି ନଖ ଉଷୁମ ପାଣିରେ ଗାଧାନ୍ତୁ, ଏବଂ ଗାଧେଇ ସାରିଲା ପରେ ଆପଣ ଭଲକି ତେଲ ଲଗାଇ ଦିଅନ୍ତୁ। ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଡ୍ରାଏ କରିକି ବା ଉଦା ଉଦା ଥିବ ଟିକେ ଟିକେ ସେହି ସମୟରେ ତେଲ ଲଗାଇ ଦିଅନ୍ତୁ, ତାହେଲେ ଆପଣଙ୍କୁ ନା ଥଣ୍ଡା ହେବ ନା କିଛି ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ହେବ। ସାର୍ ସ୍କିନ୍ ବିଶେଷ କରି କହିବାକୁ ଗଲେ ଫେସ୍ କଥା ଦେଖାଏ, ଆମେ ସବୁ ଜାଗାରେ ଆମର ମାନେ ଏକ୍ସରସାଇଜ୍ କରିପାରୁଛନ୍ତି, କିନ୍ତୁ ଫେସ୍ର ଏକ୍ସରସାଇଜ୍ କ'ଣ ଯାହାଦ୍ୱାରା କି ଆମର ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ଦେଖାଯିବନି, ଯେଉଁଟାକି ଫେସ୍ ଏକ୍ସରସାଇଜ୍ ଆମେ କ'ଣଟା କରିପାରିବା? ସବୁଠୁ ବଡ଼ ଜିନିଷ ହେଲା, ଫେସ୍କୁ ନର୍ମାଲ୍ ରଖିବା ପାଇଁ ହେଲେ ଆପଣ ଚେଷ୍ଟା କରନ୍ତୁନି ବହୁତ କିଛି ଲଗାଇକି ତାକୁ ନର୍ମାଲ୍ ରଖିବେ। ନର୍ମାଲ୍ ରଖିବା ପାଇଁ ଯେଉଁ ଜିନିଷଟା ଭଗବାନ ଦେଇଛନ୍ତି ସେଇଟାରେ ହିଁ ନର୍ମାଲ୍ ରହିବ। ତେଣୁ ଆପଣ ଯେତେ ପାରିବେ ସ୍କିନ୍କୁ ନର୍ମାଲ୍ ଛାଡ଼ନ୍ତୁ, ବହୁତ କମ୍ କସ୍ମେଟିକ୍ ୟୁଜ୍ କରନ୍ତୁ। ବଟ୍ କିଛି ପ୍ରଫେସନ୍ ଅଛି ଯେଉଁଥିରେ ଆପଣଙ୍କର ଯଦି କସ୍ମେଟିକ୍ ନିହାତି ଦରକାର ହେଉଛି ଆପଣ ଲଗାନ୍ତୁ, ବଟ୍ ଏଟ୍ଲିଷ୍ଟ ଏନ୍ସ୍ୟୋର୍ କରନ୍ତୁ ଦିନରେ ଏଟ୍ଲିଷ୍ଟ 1/3 ଟାଇମ୍ ମାନେ ଦିନରେ 8 ଘଣ୍ଟା ଯେମିତି ସ୍କିନ୍ ଖାଲି ରହିବା କଥା। ଏବଂ ସବୁବେଳେ କିଛି ବି ଲଗାଇବା ପୂର୍ବରୁ ସ୍କିନ୍ରେ ଗୋଟେ ଲାଇଟ୍ ମଶ୍ଚରାଇଜର୍ ଲଗାନ୍ତୁ। ଏବଂ ମଶ୍ଚରାଇଜର୍ରେ ପୁଣି ଯେମିତି ବହୁତ ଜିନିଷ ଅଛି, ଆଜିକାଲି ମଶ୍ଚରାଇଜର୍ରେ ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ଜିନିଷ ଆସୁଛି, ମଶ୍ଚରାଇଜର୍ରେ ସନ୍ସ୍କ୍ରିନ୍ ରହୁଛି। ସୋ ଆପଣ ସେଇଭଳିଆ ଯଦି ଆପଣଙ୍କ ପ୍ରଫେସନ୍କୁ ସୁଟ୍ କଲା ଭଳିଆ ଆପଣ ମଶ୍ଚରାଇଜର୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଲଗାନ୍ତୁ। ଯଦି ନିଜେ ଲଗାଉଛନ୍ତି ତାହେଲେ ସବୁବେଳେ ଲୋସନ୍ ବେସ୍ ବା ଯେଉଁ ମିଲ୍କ ବେସ୍ ମଶ୍ଚରାଇଜର୍ ଲଗାନ୍ତୁ, ଏବଂ ସେଇଟା ଫେସ୍ ପାଇଁ ଲୋସନ୍ ବେସ୍ଡ ବା ମିଲ୍କ ବେସ୍ଡ ଲୋସନ୍ ଲଗାଇବାକୁ ସାର୍ ପରାମର୍ଶ ଦେଉଛନ୍ତି, ଆପଣ ବି ଲଗାନ୍ତୁ, ଆପଣଙ୍କ ସ୍କିନ୍ ବି ଭଲ ରହିବ, ଗ୍ଲୋ କରିବ। ଆଉ ଜଣେ କଲର୍ ଅଛନ୍ତି, ହ୍ୟାଲୋ ହ୍ୟାଲୋ ହଁ ସାର୍ କୁହନ୍ତୁ, ଆପଣ କୋଉଠୁ କହୁଛନ୍ତି ନାଁଟା? ମୁଁ ଆଜ୍ଞା କଟକ ମଙ୍ଗଳା ଗୁମପାଟଣା କହୁଛି, ସନ୍ତୋଷ କୁମାର ସାହୁ। ହଁ ସନ୍ତୋଷ ବାବୁ, କ'ଣ ଆପଣଙ୍କର ସମସ୍ୟା ରହିଛି? କଥା କ'ଣ କି, ଆମ ଘର ଭିତରେ ଆଜ୍ଞା କାହାରି ଏମିତିଆ ହେବନି, ଖାଲି ମୋର ଆଉ ମୋର ପୁଅର। ଆଜ୍ଞା, ଏମିତିକି କ'ଣ କି ଆଜ୍ଞା, ଏଇ ଶୀତ ଦିନ ଆସିଗଲା ଯେମିତିଆ ହାତ ଖାଲି 2 ପାପୁଲି ଆଉ 2 ଗୋଡ଼ ତ ଖାଲି ଏମିତି ଚୋପା ଏମିତି ଟିକେ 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 ଏମିତି ଛାଡ଼ୁଛି, ତାର କାରଣ କ'ଣ? ଏମିତି ମସିଆ ଫସିଆ ହେଇଯାଉଛି, ଘସି ଘସି ହଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଏଇ ମାନେ ହାତ ଆଙ୍ଗୁଠି ପାଙ୍ଗୁଠି ହଉ କିମ୍ବା ଗୋଡ଼ର ଦୁଇଟା ଯାକ ପାଦ ହଉ ଆଉ ଏଇ ଦୁଇଟା ଯାକ ହାତ ହଉ, ଆଉ କୁଆଡେ କିଛି ନାହିଁ, ଖାଲି ସେଇ 2 ଜାଗାରେ ଏମିତି ମଳି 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 ଚୋପା ଛାଡ଼ୁଛି, ତାକୁ ଛଡ଼ ପିଡ଼ୁ ବଡ଼ ବଡ଼ କିଛି ପାଦଉଛି। ଆଜ୍ଞା ଆଜ୍ଞା, ଯେମିତି ଆପଣ କହିଲେ ଯେ ମୋତେ ଲାଗୁଛି କିଛି ମସିଆ ହେଇଯାଉଛି, ସେଥିପାଇଁ ଆମେ ସବୁବେଳେ ଘସିକି ଛଡ଼ାଇବା ପାଇଁ ଚେଷ୍ଟା କରୁଛୁ, ଏକ୍ଚୁଆଲି ସେଇଟା ହିଁ ମେନ୍ କାରଣ ସ୍କିନ୍ ଡ୍ରାଏ ହେବାର, ଆଉ କିଛି ନାହିଁ। ଯେଉଁମାନେ ଭାବନ୍ତି ଯେ ଆମେ ସ୍କିନ୍କୁ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ, ଏବେ ଯେମିତି କରୋନା ସମୟରେ ସମସ୍ତଙ୍କୁ ଆଲକୋହଲ୍ ବେସ୍ଡ ମଶ୍ଚରାଇଜର୍ ଆଡ଼ଭାଇସ୍ କରାଗଲା, ସୋ ଆଲକୋହଲ୍ଟା ଡ୍ରାଇଂ ଏଜେଣ୍ଟ, ତେଣୁ ଯେତେବେଳେ ଆଲକୋହଲ୍ ବେସ୍ଡ ମଶ୍ଚରାଇଜ ଏଇ ଯେଉଁ ଆମର ହ୍ୟାଣ୍ଡ ସାନିଟାଇଜର୍ ଲଗାଇଲେ ସେତେବେଳେ କ'ଣ ହେଲା, ସ୍କିନ୍ ଆହୁରି ଡ୍ରାଏ ହେଇଗଲା। ତେଣୁ ଆପଣ ଯେତେ ସ୍କିନ୍କୁ ଘସିକି ମାଜିକି ତାକୁ ସଫା କରିକି ରଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ସ୍କିନ୍ ସେତେ ଡ୍ରାଏ ହେବ। ସେଥିପାଇଁ ବେଷ୍ଟ ୱେ ହେଉଛି, ଯଦି ଆପଣଙ୍କର ହାତ ପାଦ ଫାଟୁଛି ଇଏ କରୁଛି, ଆପଣ ଯେତେ ପାରିବେ କମ୍ ସର୍ଫ ଆଉ ଏସବୁକୁ ଏଭଏଡ଼ କରନ୍ତୁ। ସାନିଟାଇଜର୍ ଦରକାର ହେଲେ ଲଗାନ୍ତୁ, ନହେଲେ ସବୁବେଳେ ସାନିଟାଇଜର୍ ଲଗାନ୍ତୁନି, ସେ ଆହୁରି ସ୍କିନ୍ ଡ୍ରାଏ କରିବ। ତା ସହିତ ଆପଣଙ୍କର ଯେତେବେଳେ କିଛି କାମ କରୁଛନ୍ତି, ଆପଣଙ୍କର ସପୋଜ୍ ଆପଣ ଏବେ ଗୋଟେ କୁଆଡ଼େ ଆସିଲେ ଗୋଡ଼ ହାତ ଧୋଇଲେ, ଧୋଇ ସାରିବା ପରେ ଯେକୌଣସି ଅଏଲ୍ ହେଉ କି ମଶ୍ଚରାଇଜର୍ ହେଉ ଇମିଡ଼ିଏଟ୍ ଲଗାନ୍ତୁ, କାହିଁକି ସେଇ ଉଦା ସମୟରେ ହିଁ ଲଗାଇଲେ ସେ
ୱାଟର କଣ୍ଟେଣ୍ଟଟା ଆପଣଙ୍କୁ ପ୍ରିଜର୍ଭ ହୋଇକି ରହିବ। ସେଥିପାଇଁ ଜଳୀୟ ଅଂଶଟା ରହିବା ପାଇଁ ହେଲେ ଆପଣ ଓଦା ଥିବା ସମୟରେ ମଶ୍ଚରାଇଜର ଲଗାନ୍ତୁ ଏବଂ ତାକୁ ରେଗୁଲାର ଲଗାନ୍ତୁ। ସାର୍, ଶୀତ ଦିନ ଏଇ ସ୍କିନ୍ ପାଇଁ ଆମର ମେନଲି ଫୁଡ଼ କ'ଣ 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 ଖାଇବା ଆମର ନିହାତି ଦରକାର, ସ୍କିନ୍ ଗ୍ଲୋଇଂ ପାଇଁ ଭାବ ହେଉ କିମ୍ବା ସ୍କିନ୍ ଡ୍ରାଏନେସ୍ କମାଇବାକୁ ହେଲେ ଭିଟାମିନ୍ର କ'ଣ କ'ଣ ଆବଶ୍ୟକତା ରହିଛି? ଯେମିତି କହିଲି, ପ୍ରଥମେ ଆମର ନର୍ମାଲି ଯେଉଁ ସ୍କିନ୍ ଯେତିକି ଡେଡ୍ ହେବା କଥା, ଶୀତ ଦିନେ ଯେହେତୁ ବ୍ଲଡ୍ ସପ୍ଲାଇ ସ୍କିନ୍କୁ କମିଯାଉଛି, ଚର୍ମକୁ ରକ୍ତ ସଞ୍ଚାଳନ କମୁଛି, ତା ସହିତ ଆମର ୱାଟର କଣ୍ଟେଣ୍ଟ ବଡିର କମୁଛି, ତେଣୁ ଓଭରଅଲ୍ ମିଶିକି ସ୍କିନ୍ ଅଧିକା ଡ୍ୟାମେଜ୍ ହେଉଛି। ତେଣୁ ତାକୁ ରିପ୍ଲେନ୍ସ କରିବା ପାଇଁ ହେଲେ ସଫିସିଏଣ୍ଟ ହେଲା ମାନେ ଗୋଟେ ସଫିସିଏଣ୍ଟ ୱାଟର, ଯେଉଁଟାକି ଆମେ ମିନିମମ୍ 3-4 liter ପାଣି ଡେଲି ପିଇବା କଥା। କାହିଁକିନା ଶୀତ ଦିନେ ଥଣ୍ଡା ଦିନ ଆସିଗଲା ମାନେ ସମସ୍ତଙ୍କର ପାଣି ବହୁତ ପିଇବା କମେଇ ଦିଅନ୍ତି, ସେଇଟା ଗୋଟେ ମେଜର୍ ଜିନିଷ। ତାପରେ ଫୁଡ଼୍ରେ ଆମେ ଯେଉଁ ପ୍ରକାର ଫୁଡ଼୍ ଖାଉଛୁ ଯେଉଁଥିରେ ୱାଟର କଣ୍ଟେଣ୍ଟ ଥିବ ସେଇଟା ଆମକୁ ହେଲ୍ପ କରେ। ସୋ ନର୍ମାଲି ଆମେ ଯେମିତି କାକୁଡ଼ି ଖାଉ, ବିଲାତି ଖାଉ ବା ସେଇଭଳିଆ ଯେଉଁ ଫ୍ରୁଟ୍ସ ଖାଉ, ସେଇଟା ଶୀତ ଦିନେ କାଫି କମିଯାଏ। କାରଣ ଶୀତ ଦିନେ କାହାକୁ ବି କାକୁଡ଼ି ଖାଇବା ପାଇଁ ଭଲ ଲାଗେ ନାହିଁ, ଯେଉଁଟାକି ଆମେ ଗରମ ଦିନେ ଖାଉ, କିନ୍ତୁ ଆକ୍ଚୁଆଲି ଶୀତ ଦିନେ ବି ତା'ର ଆବଶ୍ୟକତା ବହୁତ ରହିଛି। ତା ଛଡ଼ା ଗୋଟେ ସ୍କିନ୍ ଚର୍ମର ଯେଉଁ କୋଷଗୁଡ଼ା ଗ୍ରୋଥ୍ ହେବା ପାଇଁ ନ୍ୟୁଟ୍ରିଏଣ୍ଟସ୍ ଦରକାର, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହେଉଛୁ, ସେଥିରେ ଭିଟାମିନ୍ସ ଅଛି, ସବୁ ଆଣ୍ଟିଅକ୍ସିଡ଼ାଣ୍ଟସ୍ ଅଛି। ସୋ ଯଦି ଆପଣ ଗୋଟେ ସନ୍ତୁଳିତ ଖାଦ୍ୟ ଖାଉଛନ୍ତି, ଯେମିତି ଆପଣ ଦିନରେ କିଛି ଆପଣ ଖାଦ୍ୟରେ ଭେଜିଟେବୁଲ୍ସ ରହୁଛି, ଆପଣଙ୍କ ଖାଦ୍ୟରେ ପ୍ରପର୍ ଆମାଉଣ୍ଟର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ସବୁ ରହୁଛି, ତାହେଲେ ଆପଣଙ୍କର ହୁଏତ ଆଣ୍ଟିଅକ୍ସିଡ଼ାଣ୍ଟ କିମ୍ବା ଭିଟାମିନ୍ସର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଦେଖିଲେ ଫୁଡ଼୍ ହ୍ୟାବିଟ୍ସ ଠିକ୍ ନାହିଁ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମଲ୍ଟିଭିଟାମିନ୍ ଆଉ ଆଣ୍ଟିଅକ୍ସିଡ଼ାଣ୍ଟସ୍ ନେଇପାରିବେ, ଯେଉଁଟାକି ବହୁତ ଦରକାର ନାହିଁ, ବଟ୍ ମଝିରେ ମଝିରେ ନେଲେ ଆପଣଙ୍କର ସ୍କିନ୍ ନର୍ମାଲ ରହିବ। ସାର୍, ଶୀତ ଦିନ ବେଶୀ ପାଣି ପିଇବାକୁ ଇଚ୍ଛା ହୁଏନି ଯେହେତୁ ଥଣ୍ଡା ଥାଏ, ତେଣୁ ପାଣି ପିଇବା କମ୍ କରିବା ଦ୍ୱାରା ବି ଆମର ସ୍କିନ୍ରେ ଡ୍ରାଇନେସ୍ ଅଧିକ ଆସିଯାଉଛି। ଆଜ୍ଞା, ସେଥିପାଇଁ କୁହାହେଇଛି ସବୁବେଳେ ବିଶେଷ କରି ଆମକୁ ଦେଖିବା ପାଇଁ ପଡ଼େ ପାଣିର କନଜପ୍ସନ୍ଟା ଆମର ଫୁଡ଼୍ ହ୍ୟାବିଟ୍ ଉପରେ ଡିପେଣ୍ଡ କରୁଛି। ଯେଉଁମାନେ ବହୁତ ଦେଖିବେ, ଆପଣ ଯେଉଁଦିନ ବହୁତ ଫାଷ୍ଟଫୁଡ଼୍ ଖାଇଥିବେ ସେଦିନ ଆପଣଙ୍କୁ ବହୁତ ପାଣି, କାହିଁକିନା ପାଣିର ମେଜରିଟି ୟୁଜ୍ ହେଉଛି ଖାଦ୍ୟକୁ ମାନେ ଖାଦ୍ୟଟାକୁ ହଜମ କରିକି ପେଟ ମାନେ ଆମ ବଡିକୁ ନେବା ପାଇଁ। ସେଇଥିପାଇଁ ଆପଣଙ୍କର ଫୁଡ଼୍ ହ୍ୟାବିଟ୍ ଅନୁସାରେ ଯଦି ଆପଣ ବହୁତ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଖାଉଛନ୍ତି, ତାହେଲେ ଆପଣ ପାଣି କମ୍ ଖାଇଲେ ହେବ। ବଟ୍ ଆପଣ ଯଦି ଖାଲି ଫାଷ୍ଟଫୁଡ଼୍ ବା ଜଙ୍କ୍ ଫୁଡ଼୍ ବେଶୀ ଖାଉଛନ୍ତି, ଡେଫିନେଟ୍ଲି ଆପଣଙ୍କୁ ପାଣିର ବହୁତ ଅଧିକା ଆବଶ୍ୟକତା ଅଛି। ଆଉ ସେଇଟା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ସ୍କିନ୍ କେତେ ଗ୍ଲୋ କରୁଛି, କାହିଁକି ପାଣି ନଥିଲା ମାନେ ଜଳୀୟ ଅଂଶ ବଡିରେ କମିଲା ମାନେ ଡେଫିନେଟ୍ଲି ସ୍କିନ୍ର ବା ଚର୍ମର ଗ୍ଲୋଟା କମିଯିବ। ତାହେଲେ ଅଧିକ ପାଣି ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ ଆଉ ଶୀତ ଦିନ ଏ ଡ୍ରାଏନେସ୍ରୁ ଆପଣ ମୁକ୍ତି ପାଇପାରିବେ। ସାର୍, ଆପଣ ମାନେ ଆମକୁ ବହୁମୂଲ୍ୟ ସମୟ ଦେଲେ, ଆମ ଆଲୋଚନାରେ ସାମିଲ ହେଲେ। ଏବେ ସମୟ ଆସିଛି ଏବେ କାର୍ଯ୍ୟକ୍ରମକୁ ଶେଷ କରିବା। ଅଧିକ ଯଦି ଆପଣ ପ୍ରତିଦିନ ଆମର ଅର୍ଗସ୍ ନ୍ୟୁଜ୍ ଦେଖନ୍ତୁ, ଆଉ ପ୍ରତି ସପ୍ତାହରେ ଆମେ ଜଣେ ଜଣେ ଡକ୍ଟରଙ୍କୁ ଆଣୁଛୁ, ଜଣେ ବିଶେଷଜ୍ଞଙ୍କୁ ଆଣୁଛୁ, ଆପଣଙ୍କ ସମସ୍ୟା ବିଷୟରେ ସେ ଆପଣଙ୍କ ସହିତ ଆଲୋଚନା କରିବେ, ଆପଣ ସିଧାସଳଖ ତାଙ୍କ ସହିତ କଥା ହୋଇପାରିବେ। ଆଜି ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।